ନମସ୍କାର। ଆଜି ଓଡ଼ିଆ ପ୍ରବାଦ ଢଗଢମାଳିର ତୃତୀୟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ପ୍ରବାଦ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା, ସେଗୁଡ଼ିକ ହେଲା, ଏକା ହାତେକେ ତାଳି ବାଜେନା। ଦ୍ୱିତୀୟଟି ହେଲା, ଏକା ମାଘେକେ ଶୀତ ଯାଏ ନାହିଁ। ତୃତୀୟଟି ହେଲା, ଆପୁଆ ଚୋର ଗଞ୍ଜେୟା ଭୋଳ, ଧୂଆଁପତ୍ରିଆ ଘରେ ନିତି ଗୋଳ। ଏବଂ ଶେଷଟି, ଚତୁର୍ଥଟି ହେଉଛି, ଉପରେ ଉପରେ ପାଣି ଛିଞ୍ଚୁଛି, ତଳେ ତଳେ ସିଅ କାଟୁଛି। ପ୍ରଥମଟି ହେଉଛି, ଏକା ହାତେକେ ତାଳି ବାଜେ ନାହିଁ। ପ୍ରକୃତିର ନିୟମ, ସ୍ତ୍ରୀ ପୁରୁଷ ନଥିଲେ ସଂସାର ସୃଷ୍ଟି ହେବ ନାହିଁ ଏବଂ ଦୁଇ ଜଣ ଲୋକ ଯଦି ଏକାଠି ନଥିବେ, ତେବେ ସେମାନେ କୌଣସି କାର୍ଯ୍ୟକୁ ସୁରୁଖୁରୁରେ ବି କରିପାରିବେ ନାହିଁ। ଏବଂ ଆମର ଯେଉଁ ହାତ ଅଛି, ଦୁଇଟି ହାତ ଅଛି ଏବଂ ଦୁଇଟି ପାପୁଲି ଅଛି। ଆମେ ଗୋଟିଏ ପାପୁଲିରେ କେବେ ତାଳି ବଜାଇ ପାରିବାନି। ତେଣୁ ଆମର ନିଶ୍ଚିତ ଭାବରେ ଦୁଇଟି ପାପୁଲିର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ କହିବାକୁ ପଡ଼ିବ, ଯୋଡ଼ାକୁ ଘୋଡ଼ା ପାରେ ନାହିଁ। ଏବଂ ଆମେ ମଧ୍ୟ ଏହାକୁ ଯଦି ପଜିଟିଭ ସେନ୍ସରେ ନେବା, ତେବେ ନିଶ୍ଚିତ ଭାବରେ ଯଦି ଦୁଇ ଜଣ ବ୍ୟକ୍ତି ଏକାଠି ମିଶିଯିବେ, ତେବେ ସେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। ଦ୍ୱିତୀୟଟି ହେଉଛି, ଏକା ମାଘେକେ ଶୀତ ଯାଏ ନାହିଁ। ଆପଣମାନେ ଜାଣିଛନ୍ତି, ଗୋଟିଏ ମାସ ପରେ ଗୋଟିଏ ମାସ ଆସେ। ସେମିତି ମାଘ ମାସ ଯେତେବେଳେ ଚାଲିଯାଏ ଗୋଟେ ବର୍ଷର, ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼େ ଆର ବର୍ଷକୁ, ପୁଣି ମାଘ ମାସ କେତେବେଳେ ଆସିବ ଏବଂ ସେଇ ସମୟରେ ମଧ୍ୟ ଶୀତ ପଡ଼ିବ। ତେଣୁ ଶୀତ ଋତୁ ସରିଗଲା ବୋଲି ଆମେ କେବେ ଭାବିବା ନାହିଁ, ପୁଣି ଆର ବର୍ଷ ଆସିବ। ତେଣୁ ଅନେକ ସମୟରେ ଆମେ ଦେଖୁ, ଆମର ବନ୍ଧୁମାନେ, ଆମର ଜ୍ଞାତି କୁଟୁମ୍ବମାନେ ଏବଂ ଆମର ପଡ଼ୋଶୀମାନେ, ଆମ ଚାରିପାଖରେ ଥିବା ଯେଉଁ ଲୋକମାନେ ଅଛନ୍ତି, ସେମାନେ ଅନ୍ୟମାନଙ୍କୁ ପ୍ରତାରିତ କରିଥାନ୍ତି ସମୟ ସମୟ। ଯଦି କେହି କାହା ଦ୍ୱାରା ପ୍ରତାରିତ ହୋଇଗଲା ଏବଂ ଅସୁବିଧାରେ ପଡ଼ିଗଲା, ତେବେ ସେ ଅପେକ୍ଷା କରିଥାଏ କେବେ ପୁଣି ସେଇଦିନ ଆସିବ, ଯେଉଁଦିନ ତାର ପ୍ରତାରଣା କରିଥିବା ବ୍ୟକ୍ତି ପ୍ରତି ସେ ପ୍ରତିଶୋଧ ପରାୟଣ ହୋଇ ଉଠିବ। ତାର ଅର୍ଥ ସେ ତାର ପ୍ରତିଶୋଧ ନେବ। ତେଣୁ ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ତେଣୁ ସେମାନଙ୍କ ପାଇଁ ଏକ ସାନ୍ତ୍ୱନା ଯେ ସମୟକୁ ସେମାନେ ଅପେକ୍ଷା କରିଥାନ୍ତି, କେତେବେଳେ ସୁଯୋଗ ଆସିବ। ତୃତୀୟଟି ହେଲା, ଆପୁଆ ଚୋର ଗଞ୍ଜେୟା ଭୋଳ, ଧୂଆଁପତ୍ରିଆ ଘରେ ନିତି ଗୋଳ। ଏଠି ଆପୁଆ ଚୋର ଅର୍ଥ ହେଉଛି ଯେଉଁମାନେ ଅଫିମ ଖାଆନ୍ତି, ତାଙ୍କର ନିଶା ପ୍ରବଳ ଏବଂ ସେମାନେ ଯଦି ଗୋଟେ ଦିନ ଅଫିମ ନ ପାଇବେ, ତେବେ ନିଶ୍ଚିତ ଭାବରେ ସେ ଅଫିମ ପାଇବା ପାଇଁ ଚୋରି କରିବାକୁ ମଧ୍ୟ ପଛେଇବେ ନାହିଁ। ସମୟ ସମୟରେ ସେମାନେ ମଧ୍ୟ ଚୋରି କରନ୍ତି। ଏବଂ ବିଶେଷ କରି ଗଞ୍ଜେୟା ଭୋଳ, ଯେଉଁମାନେ ଗଞ୍ଜା ବା ଭାଙ୍ଗ ଖାଆନ୍ତି, ସେମାନଙ୍କର ମନ କେତେବେଳେ ସ୍ଥିର ନଥାଏ। ସେମାନେ କେତେବେଳେ କାହାକୁ କ'ଣ କହନ୍ତି, ତାର ଠିକ୍ ଠିକଣା ନାହିଁ। ଆଉ ବିଶେଷ କରି ଯେଉଁମାନେ ଧୂଆଁପତ୍ର ସେବନ କରନ୍ତି, ତାର ଅର୍ଥ ଯେଉଁମାନେ ଧୂମପାନ କରନ୍ତି ଏବଂ ଯେଉଁମାନେ ଗୁଟକା ବି ଖାଆନ୍ତି, ଧୂଆଁପତ୍ରକୁ ବ୍ୟବହାର କରନ୍ତି ନିଶାଦ୍ରବ୍ୟ ହିସାବରେ ଏବଂ ସେମାନଙ୍କ ଘରେ ସବୁବେଳେ କଳି ଲାଗି ରହିଥାଏ। ତେଣୁ ବାସ୍ତବିକ ଆମକୁ ନିଶାଦ୍ରବ୍ୟରୁ ଦୂରେଇ ରହିବାକୁ ପଡ଼ିବ, କାହିଁକିନା ଆମେ ଜାଣୁଛେ, ଯେତେବେଳେ ଆମେ ନିଶାଦ୍ରବ୍ୟ ଖାଉଛେ, ସେତେବେଳେ କୌଣସି ନା କୌଣସି ଆମେ ରୋଗରେ ଆକ୍ରାନ୍ତ ହେଉଛେ। ଯେଉଁମାନେ ଦେଖନ୍ତୁ ଗୁଟକା ଖାଉଛନ୍ତି, ଯେଉଁମାନେ ସିଗାରେଟ୍ ବା ବିଡ଼ି ଖାଉଛନ୍ତି, ସେମାନେ ଅନେକ ସମୟରେ କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି ଏବଂ ତାଙ୍କ ଜୀବନ ହାନି ମଧ୍ୟ ଘଟୁଛି। ଏବଂ ବିଶେଷ କରି ଯେଉଁମାନେ ଧଳା ଜହର। ର ଶିକାର ହେଉଛନ୍ତି। ସେମାନଙ୍କର ଜୀବନ ମଧ୍ୟ ବର୍ବାଦ ହେଇଯାଉଛି। ନିଶା ନ ମିଳିଲେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ପାଇବା ପାଇଁ ସେମାନେ କ'ଣ ନାହିଁ କ'ଣ କରିଦେଇବେ ଜୀବନରେ। ତେଣୁ ବିଶେଷ କରି ଆମକୁ ସେ ସବୁ ଯେଉଁ ନିଶା ଅଛି, ସେଥିରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ଶେଷଟି ହେଉଛି, ଉପରେ ଉପରେ ପାଣି ଛିଞ୍ଚୁଛି, ତଳେ ତଳେ ଶିଅ କାଟୁଛି। ମଣିଷ ଏକ ବିଚିତ୍ର ଜୀବଟିଏ। ତାର ପ୍ରକୃତି ଭିନ୍ନ ଭିନ୍ନ। କେତେବେଳେ ସେ କ'ଣ କାହାର କରିବ, ସେ ହିଁ ନିଜେ ଜାଣିଛି। ଆମ ପାଖରେ ଥିବା ଲୋକ ଗୁଡ଼ିଏ ଅଛନ୍ତି, ଯେଉଁମାନେ କି ଆମକୁ ସବୁବେଳେ ମିଠା ମିଠା କଥା ଏବଂ ଆମେ ଭାବୁ ସେ ହେଉଛି ଏକୁଟିଆ ଆମର ଉପକାରୀ ବନ୍ଧୁ। କିନ୍ତୁ ସେ ଏମିତି ବେଳେବେଳେ କାମ କରେ, ସେ ଉପକାର କରିବା ବଦଳରେ ଅନେକ ଅପକାର ମଧ୍ୟ କରାଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଜାଣିବା ଉଚିତ ଯେ ଯେଉଁ ଲୋକଟି ଉପରେ ଉପରେ ପାଣି ଛିଞ୍ଚୁଛି ଆଉ ତଳେ ତଳେ ଶିଅ କାଟୁଛି, ତା ଅର୍ଥ ଗଛଟିକି ବଢ଼େଇ ଦେବା ପାଇଁ ସେ ଚେଷ୍ଟା କରୁନି, ତା ତଳେ ଥିବା ଚେରକୁ ସେ କାଟୁଛି। ତେଣୁ ଏପରି ଲୋକଙ୍କୁ ଆମକୁ ନିଶ୍ଚିତ ଭାବରେ ସାବଧାନ ରହିବାକୁ ପଡ଼ିବ। ତେଣୁ ଯେଉଁମାନେ ଆମ ଆଗରେ ଭଲ କଥା କୁହନ୍ତି ଏବଂ ପଛରେ ଅନିଷ୍ଟ କଥା ଚିନ୍ତା କରନ୍ତି, ତେଣୁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ସତର୍କ ରହିବା ଉଚିତ। ଆଜି ଏପିସୋଡ଼ରେ ଏଇ ଚାରୋଟି ପ୍ରବାଦକୁ ନେଇକରି ବା ଢଗଢ଼ମାଳିକୁ ନେଇକରି ଆଲୋଚନା କଲେ। ଆପଣମାନଙ୍କୁ କେମିତି ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ପାରୁଛନ୍ତି, ତେବେ ଏଇ ପ୍ରବାଦ ଗୁଡ଼ିକ, ଯେଉଁ ଛୋଟ ଛୋଟ ପ୍ରବାଦ ଗୁଡ଼ିକ ଅଛି, ଏଇଟା ହେଉଛି ଲୋକ କଥା। ୟାର ଗୁରୁତ୍ୱ ଏବେ ଏବେ ଅନୁଭବ କରିବା କଥା। ତେଣୁ ତାକୁ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ ଆଉ ଲାଇକ୍ ମଧ୍ୟ କରିବେ। ରହୁଛି, ନମସ୍କାର।